ଗତ 11/7/2022 ତାରିଖରେ ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ରାବନକୁଡ଼ା ଗ୍ରାମର ଜଣେ 8 ବର୍ଷର ଦିବ୍ୟାଙ୍ଗ ଛାତ୍ର ମୋହନ ମାଝୀଙ୍କ ସମ୍ବନ୍ଧରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ରଙ୍କୁ ଶୀଘ୍ର ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଉକ୍ତ ଗ୍ରାମରୁ ଆଜି ଶ୍ରୀ ମାଝୀଙ୍କୁ ନବରଙ୍ଗପୁର ଜିଲ୍ଲା ଭିନ୍ନକ୍ଷମ ପୁନରୁତ୍ଥାନ କେନ୍ଦ୍ରକୁ ଆଣି ଆବଶ୍ୟକୀୟ ଦରକାରୀ ଉପକରଣ ଜିଲ୍ଲାପାଳ ଡକ୍ଟର ମିଶ୍ରଙ୍କ ଉପସ୍ଥିତିରେ ପ୍ରତିରୋପଣ କରାଗଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ନବଘନ ସେଠୀ, ବିଭୁଦତ୍ତ ସେଠୀ, ଶିବପ୍ରସାଦ ସାହୁ, ଘନଶ୍ୟାମ ବେହେରା, ମିଥୁନ ତ୍ରିପାଠୀ, ତପନ ବେହେରା, ମହେନ୍ଦ୍ର ବିଷୋଇ ପ୍ରମୁଖ ଯୋଗ ଦେଇଥିଲେ। ଆମର ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତର ରାବଣଗୁଡ଼ା ଗାଁର 8 ବର୍ଷର ବାଳକ ମୋହନ ମାଝୀ, ସିଏ ସେରିବ୍ରାଲ ପାଲ୍ସି ରୋଗରେ ପୀଡ଼ିତ ଥିଲା। ଜନ୍ମରୁ ତା'ର ଯେଉଁ ଅସୁବିଧା ଥିଲା ତାକୁ ପ୍ରଥମରୁ ଟିକେ ଚିକିତ୍ସା କରାଯାଇପାରିନଥିଲା। ତା'ର ପରିବାରବର୍ଗ ବୋଧେ ଠିକ୍ ଭାବରେ ତାକୁ ନଜର ଦେଇନଥିଲେ, କିନ୍ତୁ ଆମେ ଜାଣିବା ପରେ ସାଙ୍ଗେ ସାଙ୍ଗରେ ଆମର ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରରେ ଆମର ଅଧିକାରୀମାନେ ତାକୁ ଆଣି ତା'ର ପାଦର ପରୀକ୍ଷା କରି ଏବଂ ଆମ ବିଶେଷଜ୍ଞମାନେ ତାକୁ ତା'ର ଯେଉଁ ପ୍ରୋସ୍ଥେଟିକ୍ସ ବ୍ୟବହାର ଦେଇଛନ୍ତି ତାକୁ, ଏବଂ କାଲିଠାରୁ ସେ ତାକୁ ପ୍ରାକ୍ଟିସ୍ କରୁଛି। ମୋର ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ଯେ ତା'ର ପରିବାରବର୍ଗ ଏବଂ ଆମର ପ୍ରଚେଷ୍ଟାରେ ସେ ପିଲାକୁ ଯଦି ଆମେ ଫିଜିଓଥେରାପି ଠିକ୍ ସମୟରେ ଦେଇପାରିବା ଏବଂ ଲଗାତାର ଭାବରେ ସେ ତା'ର ପ୍ରାକ୍ଟିସ୍ କରାଇପାରିବା, ତାକୁ ସେ ସାଧାରଣ ମଣିଷ ଭାବରେ ଚାଲିପାରିବ ଏବଂ ପୂର୍ଣ୍ଣ ଭାବରେ ପୂର୍ଣ୍ଣକ୍ଷମ ହୋଇପାରିବ, ତେଣୁ କୌଣସି ଅସୁବିଧା ନାହିଁ। ତେଣୁ ମୁଁ ଭାବୁଛି ଯେ ଯେଉଁ ଛୋଟ ପିଲାଟି ତା'ର ଜୀବନଟିକୁ ଫୁଲ୍ ଭାବରେ ବା ପରିପୂର୍ଣ୍ଣ ଭାବରେ କଟାଇ ପାରିବ, ଭିନ୍ନକ୍ଷମ ଭାବରେ କଟାଇବାର ଆବଶ୍ୟକତା ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେଉଁ ଅଧିକାରୀମାନେ ଏହାକୁ ଆଜି କରିଛନ୍ତି, ମୁଁ ସେମାନଙ୍କୁ ସାଧୁବାଦ ଦେଉଛି। ଆପଣଙ୍କ ଗଣମାଧ୍ୟମ ମଧ୍ୟ ଧନ୍ୟବାଦ ଦେଉଛି ଯେ ସମସ୍ୟାକୁ ଆମ ନଜରକୁ ଆଣିଛନ୍ତି। ତେଣୁ ମୁଁ ମୋହନଙ୍କୁ ତା'ର ଜୀବନର ଭବିଷ୍ୟତ ପାଇଁ ସବୁ ପ୍ରକାର ଶୁଭେଚ୍ଛା ଜଣାଉଛି। ନବରଙ୍ଗପୁରରୁ ନିହାରଞ୍ଜନ ବିଶ୍ୱଙ୍କ ରିପୋର୍ଟ, ସକାଳ ଖବର।